ବ୍ୟବସାୟୀଙ୍କ ଠାରୁ ଲାଞ୍ଚ ନେଉଛନ୍ତି ରାୟଗଡ଼ା ଅବକାରୀ ଅଧ୍ୟକ୍ଷ। ଏଭଳି ଏକ ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଭିଡିଓରେ ଜଣେ ମଦ ବ୍ୟବସାୟୀଙ୍କ କର୍ମଚାରୀ ଠାରୁ ଅବକାରୀ ଅଧ୍ୟକ୍ଷ ଲାଞ୍ଚ ମାଗୁଥିବା ଦେଖିବାକୁ ମିଳିଛି। ଅବକାରୀ ଅଧ୍ୟକ୍ଷଙ୍କ ପାଉଣା କମି ଯାଉଛି ବୋଲି ଭିଡିଓରେ ଶୁଣିବାକୁ ମିଳିଛି। ଗଞ୍ଜାମ ଜିଲ୍ଲାର ପାତ୍ରପୁର କାର୍ଯ୍ୟରତ ଥିବାବେଳେ କିଭଳି ସେ ପିସି ଆଦାୟ କରୁଥିଲେ ତାହାର ଉଦାହରଣ ମଧ୍ୟ ଭାଇରାଲ ଭିଡିଓରେ ଶୁଣିବାକୁ ମିଳିଛି। ସେହି ଅଞ୍ଚଳରେ ଗୋଟିଏ ଦୋକାନ ପିଛା 15,000 ଟଙ୍କା ନେଉଥିଲେ ବୋଲି କହିଛନ୍ତି ଅବକାରୀ ବାବୁ। ରାୟଗଡ଼ା ଅବକାରୀ ଅଧ୍ୟକ୍ଷ ପ୍ରସନ୍ନ କୁମାର ନାୟକଙ୍କ ଏପରି ଅନେକ କଥା ଏବେ ସୋସିଆଲ ମିଡିଆରେ ଘୂରି ବୁଲୁଛି। ଅବକାରୀ ଅଧ୍ୟକ୍ଷ ଜଣେ କନଷ୍ଟେବଲଙ୍କୁ ଢାଲ କରି ସମଗ୍ର ଜିଲ୍ଲାରେ ମଦ ବ୍ୟବସାୟୀଙ୍କଠାରୁ କିଭଳି ଟଙ୍କା ଆଦାୟ କରୁଥିଲେ ଏହି ଭାଇରାଲ ଭିଡିଓରୁ ପ୍ରମାଣିତ ହୋଇଯାଇଛି। ରାୟଗଡ଼ା ଜିଲ୍ଲାରେ ନୂତନ ମଦ ଦୋକାନ ଖୋଲିବା ନେଇ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଗତ ଏପ୍ରିଲ 8 ତାରିଖ ଦିନ ଲଟେରୀ ମାଧ୍ୟମରେ ଲାଇସେନ୍ସ ପ୍ରଦାନ କରାଯାଇଥିଲା। ତେବେ ଲଟେରୀ ଉଠାଣରେ ଠିକ୍ 5-6 ଦିନ ପରେ ଅବକାରୀ ଅଧ୍ୟକ୍ଷ ପ୍ରସନ୍ନ କୁମାର ନାୟକ କନଷ୍ଟେବଲ ବା ତାଙ୍କ ଖାସ କର୍ମଚାରୀ ସୁଶାନ୍ତ ପାତ୍ରଙ୍କୁ ନେଇ ଗୁଣପୁର ଗସ୍ତ କରିଥିଲେ। ଜିଲ୍ଲାରେ 31 ଦୋକାନ ଖୋଲିବା ପରେ ଅନୁମତି ମିଳିବା ପରେ ଦୋକାନ ମାଲିକଙ୍କଠାରୁ ମଧ୍ୟ ଲକ୍ଷାଧିକ ଟଙ୍କା ଚାନ୍ଦା ଆକାରରେ ଆଦାୟ କରୁଥିବା ଅଭିଯୋଗ ହୋଇଛି। ଘଟଣାକୁ ନେଇ କ୍ୟାମେରା ସାମ୍ନାକୁ ଆସିବାରେ ପଛଘୁଞ୍ଚା ଦେଇଛନ୍ତି ରାୟଗଡ଼ା ଅବକାରୀ ଅଧ୍ୟକ୍ଷ ପ୍ରସନ୍ନ କୁମାର ନାୟକ। ତେବେ ଫୋନ୍ରେ ଯୋଗାଯୋଗ କରିବାରୁ ଭାଇରାଲ ହେଉଥିବା ଭିଡିଓ ଭିତ୍ତିହୀନ ବୋଲି କହିଛନ୍ତି। ପୁରୁଣା କାମରେ ମୁଁ ଆଜ୍ଞା ଟିକେ ମାଲିକ ନ ଖେଳିଲେ ମୁଁ କିଛି କରିପାରୁନି। ନୂଆ କାମରେ ଆପଣ ଯାହା କହିବେ ମୁଁ ନାଇଁ ସାର ଏଇଟା ଗୋଟେ କ'ଣ କରନ୍ତୁ ଆଉ ଟିକେ କ'ଣ କରନ୍ତୁ। ନାଇଁ ମୁଁ ସବ୍ମିଟ୍ ଥିଲା ବେଳକୁ ଆପଣ ଯଦି ଦେଉନାହାନ୍ତି।